त्रेता युगरे रामचंद्र 14 वर्ष वनवास टाइम रे चंडी की स्थापना करचें। नमस्कार म प्रिय दर्शक बंधु, म कृष्ण पुंथर स्वागत जणो छी हम YouTube चैनल विलेज विजिटर्स को। हां दर्शक बंधु, पाखे आसे पवित्र शारदीय दुर्गा पूजा। ए नवात्मक यात्रा रे मां को विभिन्न रूप को भिन्न भिन्न जगह रे पूजा अर्चना बहु आडंबर सहित करा जाए। हां दर्शक बंधु, वर्तमान आसे छु हम गंजाम रो इष्ट देवी बा आराध्य देवी माँ रामचंडी मंदिर को आम जावाक जो गेट रही गेट साहय एंट्री कर एंट्री कलापर माँ को दर्शन करने आम पहाड़ उपरको जवाक पड़ता है और पहाड़ उपरको जावा माँ को दर्शन करवाकूर गलापर को भाया प्राकृतिक सुंदर रही अनुभव करवा। चल दर्शक बंधु डेन को जी माँ को दर्शन कर गंजाम जिलार हेडक्वार्टर छत्रपुर ठारु माँ रामचंडी मंदिर को जीवा आम 7 किलोमीटर अतिक्रम करने पड़ता है। प्रथम आम माँ को गेट एंट्री कर सारापर आम गाँ नीलाद्रीपुर पड़े पर सुंदर रास्ता जहाँ सीधा सड़क माँ को मंदिर निकट को रही। हाँ दर्शक बंधु, से पर्वत उठाणी दे आम गाड़ी तो आगक आगक गड़ी चलती किंतु उभय पार्श्व को देखापी थरुटे इच्छा होता है। आम जदि देखा चाहिए संपूर्ण सुंदर प्राकृतिक सौंदर्य भरपूर थिबा से सुंदर दृश्य जहाँ को तो भरपूर उपभोग करने इच्छा होता है। हाँ दर्शक बंधु, से फिलिंग किसी अलग प्रकार थिला। आउ गोटे कथा कहवाक चाहिए जे कौन सी पिकनिक बा बणभोजी प्लान रखिंट ताल माँ रामचंडी स्थान को लिस्ट एड करें कहीं एठार मंदिर परिचालना कमिटी पक्षर समस्त प्रकार सुविधा रही। दर्शक बंधु, माँ को से जो घाटी रोड थी से रोड अतिक्रम कर सारापर माँ को दर्शन करवा पहाड़ उपर पहाड़ उपर को भाव प्राकृतिक सौंदर्य देखा जाता अनुभव करवा। चलो दर्शक बंधु जीवा। हाँ दर्शक बंधु, आम देखिपु माँ जो जात्रा होगा जाऊँगी जात्रा को भली भाव नीति नियम रही संपूर्ण भाव एठार लिखा जा तो पढ़ाक चाहिए। प्रिय भक्त, चलित बर्ष आश्विन मास शुक्लपक्ष प्रतिपदा अर्थात सोमवार सेप्टेम्बर 26 तारीख ठार नवमी तथा सोमवार अक्टोबर 3 तारीख पर्यंत 9 दिन व्यापी श्री श्री माँ रामचंडी पीठ से नवत्र पूजा अनुष्ठित होगा सहित 9 दिन धरी अखंड दीप प्रज्वलन हो। एणु आपण को अनुरोध आपण यही कार्य जोगदे माँ को कृपा लाभ करूँ। दैनदिन कार्यसूची आम जब कह माँ को सका 7 आरंभ हम बाड़भोग आलती 9 सूर्य पूजा तापर दिवा 1:30 राजभोग संध्या 5:30 संध्या आलती संध्या 6 चंडीपाठ आरंभ आउ रात्र 9 होम आरंभ रात्र 12 होमभोग संपूर्ण माँ को जो पूजा विधि रही तार दैनदिन कार्यसूची सूची संपूर्ण भाव लिखा जापण दर्शक बंधु जब आसवे माँ को यही कार्यसूची अनुसार ही पूजा अर्चना करें आसिले माँ को दर्शन करने सहित जो कार्यसूची एठार लिखित भाव रही जो समय आसीए से समय जहाँ
ମାଆଙ୍କର ପୂଜାପାଠ ବିଧି ରହିଛି, ତାହା ଅନୁଷ୍ଠିତ ହୋଇଥିବା ତାର ସମୟ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଧାରଣ କରାଯାଇଛି, ଆପଣ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ପର୍ବତ ଉପରକୁ ଆସିଲା ପରେ ସେହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଚତୁର୍ଦିଗ କହିବାକୁ ଗଲେ ପୂର୍ବରେ ବିଶାଳ ଜଳରାଶି ବଙ୍ଗୋପସାଗର, ଆଉ ଅନ୍ୟପଟେ ଆତ୍ମବିଭୋର କରିଦେଉଥିବା ସବୁଜ ରଙ୍ଗରେ ଭରପୁର ଥିବା ଧାନ କ୍ଷେତ ଓ ପୁଣ୍ୟତୟା ମା ଋଷିକୁଲ୍ୟା ନଦୀ। ଆଉ କେଉଁ କେଉଁ ସ୍ଥାନରେ ଅଳ୍ପ ଦୃଶ୍ୟମାନ ହେଉଛି କେତେକ ଚିହ୍ନା ଗାଁ, ସେଗୁଡ଼ିକ ଯେପରି କହିବାକୁ ଗଲେ ବିରିପୁର, ଆଲିଆବାଦ, କରପଡ଼ା, ଆଉ ସେପଟେ କାଚରା, ରାଜପୁର, ଆହୁରି ଅନେକ ଗାଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଗାଁକୁ ଯଦି ଦେଖିପାରୁଛନ୍ତି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବର୍ତ୍ତମାନ ତ 6 ହେବାକୁ ଯାଉଛି, ଏବଂ ଅଧଘଣ୍ଟା ଆମେ ଜଗିଲା ପରେ ମାଆଙ୍କର ସେଇ ଦିବ୍ୟ ଆଳତି ହେବାର ଦୃଶ୍ୟ ଆମେ ଦେଖିବା। ଆଉ ତ ଅଧଘଣ୍ଟା ରହିଲା, ଅଧଘଣ୍ଟା ଭିତରେ ଚାଲନ୍ତୁ ମାଆଙ୍କର ସେ ସମ୍ପୂର୍ଣ୍ଣ ପରିସର ମଧ୍ୟ ମାଆଙ୍କୁ ଦର୍ଶନ କରିବା ସହିତ ସମ୍ପୂର୍ଣ୍ଣ ମନ୍ଦିରକୁ ମଧ୍ୟ ଏ ସମୟ ଭିତରେ ବୁଲି ଦେଖି ଆସିବା। କୁହାଯାଏ, ବିଶ୍ୱାସ ଅଛି ଯେ ଯେଉଁଠି ଥରୁଟିଏ ମାଆ ରାମଚଣ୍ଡୀଙ୍କୁ ମା ବୋଲି ଡାକିଦେଲେ ମା ତାର ସନ୍ତାନର ତତ୍କ୍ଷଣାତ୍ ଡାକ ଶୁଣେ, ଆଉ ସବୁ ବିପଦ ଆପଦରୁ ମୁକ୍ତି କରିବା ସହିତ ସବୁ ଯାତ୍ରା ଶୁଭ କରିନେଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ ବି ଥରୁଟିଏ ଭକ୍ତିର ସହ ମା ବୋଲି ଡାକି ମାଆଙ୍କ ମହିମା ଓ ଆମ ଗଞ୍ଜାମର ଏହି ଭବ୍ୟ ଶକ୍ତିପୀଠକୁ ପ୍ରଚାର ଓ ପ୍ରସାର କରି ଲୋକଲୋଚନକୁ ଆଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁଳ ମାତ୍ରାରେ ଆପଣଙ୍କର ପ୍ରିୟଜନ, ସାଙ୍ଗସାଥି ଓ ବିଭିନ୍ନ ଗ୍ରୁପରେ ଗର୍ବର ସହ ସେୟାର କରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କର ତ ସମ୍ପୂର୍ଣ୍ଣ ବେଢ଼ା ଆମେ ପରିକ୍ରମା କଲେ, ଏବଂ ମାଆଙ୍କର ସେଇ ଭବ୍ୟ ମନ୍ଦିର ମଧ୍ୟ ଦେଖିଲେ କିଭଳି ଭାବେ କାରୁକାର୍ଯ୍ୟ ହୋଇଛି। ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଯଦି ଗୋଟେ 7 ତଳକୁ ଚାଲିଯିବା ବା 7 ପୂର୍ବକୁ ଚାଲିଯିବା, ତାହେଲେ କହିବାକୁ ଗଲେ ଯେଉଁ ଆମର ସୁନ୍ଦର ରାସ୍ତା ଦେଖିଲେ, ମାଆଙ୍କର ସୁନ୍ଦର ମନ୍ଦିର ଦେଖିଲେ, ଏବଂ ବିଭିନ୍ନ ପ୍ରକାର ଡେଭଲପିଂ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଦେଖିଲେ, ଏଭଳିଆ କୌଣସି ପ୍ରକାର କାର୍ଯ୍ୟ ହେଇନଥିଲା ବା ଏତେ ସୁନ୍ଦର ରୋଡ଼ର ମଧ୍ୟ ସୁଗମ ରାସ୍ତା ମଧ୍ୟ ହେଇନଥିଲା। ସରକାରଙ୍କର ଅନୁଦାନ କ୍ରମେ ମାଆଙ୍କର ବହୁତ କିଛି ଉନ୍ନତି ହେବାରେ ଲାଗିଛି। ଆପଣ ମଧ୍ୟ ଏହି ପବିତ୍ର ଦୁର୍ଗା ପୂଜା ପାଖେଇ ଆସୁଛି, ଯଦି ବ୍ୟସ୍ତବହୁଳ ସମୟ ଭିତରେ କୌଣସି ଆପଣ ସମୟ ବା ନିଜ ପାଇଁ ବାହାର କରିପାରୁଛନ୍ତି, ତାହେଲେ ନିଶ୍ଚୟ ମାଆଙ୍କର ଦର୍ଶନ କରିବା ଆସନ୍ତୁ, ଏବଂ ଦର୍ଶନ କରି ମାଆଙ୍କର ଦର୍ଶନ କରିବା ସହିତ ସେହି ଭବ୍ୟ ପ୍ରାକୃତିକ ଦୃଶ୍ୟ ଯାହା ବି କିଛି ଆପଣ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି ତ କିଛି ସେଭଳିଆ ଦୃଶ୍ୟ ଦେଖି ହେଇପାରୁନି, କାହିଁକିନା ମୁଁ ପଛପଟେ ଖାଲି ଛୋଟ ଛୋଟ ଯାହା ଆମର ଗାଁ ମାନ ଯେଉଁ ରହିଛି ସେ ଗାଁ ମାନଙ୍କର ଲାଇଟ୍ ଦେଖିବାର ହିଁ ଲାଇଟ୍ ଛୋଟ ଛୋଟ ହିଁ ଦେଖାଯାଉଛି, ଆଉ କିଛି ବି ଦେଖାଯାଉନାହିଁ, କାହିଁକିନା ବର୍ତ୍ତମାନ ତ ସନ୍ଧ୍ୟା ହେଇଆସିଲାଣି। ଆପଣ ଯଦି ଆସୁଛନ୍ତି ତାହେଲେ ଦିନବେଳା ବା ଆମର ଉଜ୍ଜଳ ଥିବା ସମୟରେ ହିଁ ଆସନ୍ତୁ, ଯାହାଫଳରେ ମାଆଙ୍କୁ ଦର୍ଶନ କରିବା ସହିତ ସେହି ଦିବ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଅନୁଭବ କରିପାରିବେ। ମାଆଙ୍କର ଯେଉଁ ପାହାଡ଼ ରହିଛି, ପାହାଡ଼ ଉପରୁ ଆମେ ତ ଅଳ୍ପ ଯେଉଁ ବେଳ ବୁଡ଼ି ଯାଇଥିଲା ତା ସତ୍ତ୍ୱେ ଆମେ ଆମ କ୍ୟାମେରା ମାଧ୍ୟମରେ ରେକର୍ଡ଼ କରିଥିଲୁ, ଯାହା ଦେଖିବାକୁ ମିଳିଲା ଯେ ଏକ ସୁନ୍ଦର ଦୃଶ୍ୟ ଯେମିତି ଅନୁଭବ ହେଉଥିଲା, ମାଆ ବସୁଧା ଯେମିତି ଏକ ସୁନ୍ଦର ସବୁଜ ବସ୍ତ୍ର ପରିଧାନ କରିଛନ୍ତି ସେଭଳିଆ ଅନୁଭବ ହେଉଥିଲା, କାହିଁକିନା ଚାରିଆଡ଼େ ଧାନ ବିଲର ଦୃଶ୍ୟ ଦେଖାଯାଉଥିଲା, ଏବଂ ସେହି ଧାନ ବିଲ ଯାହା କିଛି ଅତି ସବୁଜ ରଙ୍ଗରେ ପରିପୂର୍ଣ୍ଣ ହୋଇ ଦେଖାଯାଉଥିଲା, ତା ସହିତ ଛୋଟ ଛୋଟ ଗାଁ ଯେପରି ଅନୁଭବ ହେଉଥିଲା, କିଛିଟା ଗୋଟେ ଜିନିଷ ରଖାଯାଇଛି ସେଭଳିଆ ଅନୁଭବ ହେଉଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଆସିଲେ ହିଁ ଦେଖିପାରିବେ ଯେ କେଉଁଭଳିଆ ଅନୁଭବ ହେଉଛି, ଆଉ ସେହି ଅନୁଭବକୁ ଆମ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆପଣ ଫାଷ୍ଟ ଆସନ୍ତୁ ଏବଂ ତାପରେ କୁହନ୍ତୁ ଆପଣଙ୍କୁ କେଉଁଭଳିଆ ଅନୁଭବ ହେଲା। ହଁ ଦର୍ଶକ ବନ୍ଧୁ, ସମୟ ପାଖେଇ ଆସୁଛି, ଆଉ କିଛି ସମୟ ପରେ ମାଆଙ୍କର ସେହି ଦିବ୍ୟ ଆଳତି ହେବ, ଏବଂ ଆମେ ସମସ୍ତେ ସେହି ଦିବ୍ୟ ଆଳତିର ମଧ୍ୟ ଦର୍ଶନ କରିବା। ମାଆଙ୍କ ପୀଠରେ ବିଶେଷ କରି ଆଶ୍ୱିନ ଓ ଚୈତ୍ର ମାସରେ କାହିଁ କେତେଆଡ଼ୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟିଥାଏ, ଏବଂ ମାଆଙ୍କ ପାଖରେ ମାନସିକଧାରୀଙ୍କ ମୁଣ୍ଡନ ଓ ଆମିଷ ଭୋଗର ମଧ୍ୟ ନୀତି ରହିଛି। ହଁ ଦର୍ଶକ ବନ୍ଧୁ, ଆମ ସହିତ ଆମ ମନ୍ଦିରର ପୂଜାରୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ମିଶିବା, ଆଉ କିଛି ମାଆଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହିଁବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଦିକନ୍ଦ ରାଉଳ ଆଜ୍ଞା ରାମଚଣ୍ଡୀଙ୍କର ପୂଜାରୀ ଆପଣଙ୍କର କେଉଁଠୁ ଆସିଛନ୍ତି ଆଜ୍ଞା ଆମର ନୀଳାଦ୍ରିପୁର ଆଞ୍ଚରାଜ ନୀଳାଦ୍ରିପୁର ଆସି ରହିଛୁ ଘର ଦ୍ୱାର କରି ହଁ ଆମ ଯେଉଁ ତଳେ ଯେଉଁ ଗାଁଟା ଅଛି ସେଇଠି ରହୁଛୁ ଆମେ ଆସିକିରି ମନ୍ଦିର ସେବା ପୂଜା କରି ଯାଉଛୁ ଆମେ ପୂଜାରୀ ଆଉ ଏବେ ତ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି ହେଲେ ମାଆଙ୍କର ଯେଉଁ ନବରାତ୍ନାଙ୍କ ପୂଜା ଯେଉଁ ଜୋରଦାର ମଧ୍ୟ ହଉଥିବ ଏଠି ନାଇଁ ହଁ ବହୁତ ହଉଛି ନବରାତ୍ର ନଅ ଦିନ କିଭଳି କ'ଣ ମାଆଙ୍କର ପୂଜା କରାଯାଉଛି କାଲିଠୁ ପୂଜା ହବ ଆଉ ମହା ପୂଜା ଆରମ୍ଭ ହବ ମାଆଙ୍କର ପର୍ବ ଲାଗିବ କାଲିଠୁ ହେଲେ ଲୋକଙ୍କର ମଧ୍ୟ ଆମର ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ବହୁତ ବହୁତ ଗହଳି ସପ୍ତମୀ ଅଷ୍ଟମୀରେ ମହା ଗହଳି ହବ ଆଉ ଦଶହରା ଦିନ ବିସର୍ଜନ ଏମିତି ସବୁ ରହିଛି ପୂଜା ପାଠ ସବୁ ଆଉ ଦଶ ଦିନରେ ଦଶ ବେଶ ହେବେ ଆଜ୍ଞା ହଁ ମାଛ ମାଂସ ସୁରା ସବୁ ଭୋଗ ହବ ଯେମିତି ଆମର ପାରମ୍ପରିକ ପୂଜା ହବ ହଁ ଆଜ୍ଞା ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ମାଆଙ୍କର କ'ଣ କିମ୍ବଦନ୍ତୀ ରହିଛି ଯେ ମାଆଙ୍କର ଏଇଟା ତୃତୀୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଟାଇମରେ ଚଣ୍ଡୀକି ସ୍ଥାପନା କରିଛନ୍ତି ଆଜ୍ଞା କରିକିରି ଋଷିକୁଲ୍ୟା ନଦୀ ଧାରେ ଧାରେ ଯାଇଛନ୍ତି ଦଣ୍ଡକାରଣ୍ୟ ଆଜ୍ଞା ତାଙ୍କର କିମ୍ବଦନ୍ତୀ ପରି ଅଛି ହଁ ଏଇଟା ଭଲ ପାକସ୍ଥଳୀ ଜାଗା ସବୁ ସମୁଦ୍ର ନିକଟ ଏସବୁ ଦିଶୁଛି ସବୁ ପ୍ରକାର ହେଲେ ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ସମୟ ଆସିଥିଲେ ସେତେବେଳେ ଯେତେବେଳେ ବନ ପରିକ୍ରମା କରିଥିଲେ ସେତେବେଳେ ମାଆଙ୍କୁ ହଁ ସ୍ଥାପନା କରିଥିଲେ ଏ ଯେଉଁ ବୋଇତ କୁଣ୍ଡ ଅଛି ଏ କୁଣ୍ଡରେ ଆସିଥିଲେ ମାଆଙ୍କର ମହିମା କ'ଣ କହୁଛି ଆଜ୍ଞା ଆମ ଦର୍ଶନ ମହିମା ବହୁତ ତାଙ୍କର ଘରଇଷ୍ଟ ବହୁତ ଗୁଡ଼େ ଅଛି ଫାଲ୍ଗୁନ ମାସରେ ସବୁ ବହୁତ ସବୁ ଛାଗ ବଳି ବାଳକଡ଼ା ସବୁ ବହୁତ ଗହଳି ହେଉଛି ଆଜ୍ଞା ଠିକ୍ ଅଛି ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା ମାଆଙ୍କର ମଧ୍ୟ କିମ୍ବଦନ୍ତୀ ଆମର ମୁଁ ମଧ୍ୟ ଜାଣିବାକୁ ମିଳିଲା ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିପାରିଥିବେ ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା ବହୁତ ବହୁତ ଧନ୍ୟବାଦ ରହୁଛି ଆଜ୍ଞା ନମସ୍କାର ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଯଦି ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ରହୁଛୁ ଜୟ ଜଗନ୍ନାଥ ବନ୍ଦେ ଉତ୍କଳ ଜନ